Good morning students, ମୋ ଲଭ୍ ଲର୍ଣ୍ଣିଂ ଚ୍ୟାନେଲ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ତୁମେମାନେ ସବୁ ବହୁତ ଭଲରେ ଅଛ ନା ନାହିଁ? ତେବେ କାଲି ଗତ କ୍ଲାସ୍ରେ ଆମେ ତ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ହେଲା, ଯାହାର ନାଁ ପରିବର୍ତ୍ତନ ହେଇଛି, ନା କ'ଣ? ଜିଜ୍ଞାସା। ତୁମ ନୂଆ ବିଜ୍ଞାନ ବହିର ନାଁ ହେଲା ଜିଜ୍ଞାସା। ତ ତାର ଆମେ ଫାର୍ଷ୍ଟ ପାଠ ତ ଆମେ କିଛି ଅଂଶ ଡିସ୍କସ୍ କରିଥିଲା। ତେବେ ଆଜି ଆମେ ତା ନୂଆ ପାଠଟା, ଆମେ ତାର ଆଉ କିଛି ଆମେ ଆଜି ଡିସ୍କସ୍ କରିବା, ହେଲା। ତେବେ ଚାଲ ଆମେ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ମୁଁ ତ କାଲି କହିଥିଲି କ'ଣ? ତୁମର ପ୍ରଥମ ପାଠ ଜିଜ୍ଞାସା ବହିର, ବିଜ୍ଞାନ ଜିଜ୍ଞାସା ବହିର ପାଠର ନାଁ କ'ଣ? ବିଜ୍ଞାନର ଚମତ୍କାର ଦୁନିଆ, ହେଲା। ପ୍ରଥମ ପାଠର ନାଁ କ'ଣ? ବିଜ୍ଞାନର ଚମତ୍କାର ଦୁନିଆ। ତେବେ ପିଲାମାନେ ଶୁଣ, ତୁମେ ପଞ୍ଚମ ଶ୍ରେଣୀରେ ଯେଉଁ ପଢ଼ିଥିଲ, ହଁ, କ'ଣ ତୁମେ ସେଠିରେ ବିଜ୍ଞାନ ବହି ତୁମର ଗୋଟେ ସ୍ୱତନ୍ତ୍ର ବହି ଥିଲା କି? ବହି ନଥିଲା, ନାଇଁ? ତୁମର ସାମାଜିକ ବିଜ୍ଞାନ ଥିଲା, ନୁହେଁ? ତ ପଞ୍ଚମ ଶ୍ରେଣୀରେ ଯାହାର ବିଜ୍ଞାନର ନାଁ ତୁମର ଥିଲା ସାମାଜିକ ବିଜ୍ଞାନ। ତେବେ ତୁମେ ସେଥିରେ କ'ଣ ନା ସମାଜ ବିଷୟରେ କିଛି ପାଠ ପଢ଼ୁଥିଲ, ସମାଜ ବିଷୟରେ କିଛି ଜାଣୁଥିଲ, ତା ସହିତ ତୁମେ ବିଜ୍ଞାନର ବି କିଛି କିଛି ଅଂଶ ତୁମେ ଜାଣୁଥିଲ, ନୁହେଁ? ତେବେ ଷଷ୍ଠ ଶ୍ରେଣୀରେ କ'ଣ ହେଇଛି ନା ବିଜ୍ଞାନକୁ ଏକ ସ୍ୱତନ୍ତ୍ର ଭାବରେ ଅନ୍ତର୍ଭୁକ୍ତ କରାଯାଇଛି, ହେଲା। ତ ବିଜ୍ଞାନକୁ କ'ଣ କରାଯାଇଛି ନା ସ୍ୱତନ୍ତ୍ର ପାଠ ବହି ଗୋଟେ ଅଲଗା ବହି ହିସାବରେ, ହେଲା, ଅନ୍ତର୍ଭୁକ୍ତ କରାଯାଇଛି। ତେବେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ବିଜ୍ଞାନଟା କ'ଣ, ବିଜ୍ଞାନର ମାନେ କ'ଣ, ନାଇଁ? ତୁମ ଆସୁଛି କି ନାଇଁ ମନରେ? ତେବେ ବିଜ୍ଞାନ କ'ଣ? କୌଣସି ଗୋଟେ ବସ୍ତୁ ଉପରେ ତାର ଗଭୀର ଧାରଣା ହେବା, କୌଣସି ବସ୍ତୁ ଉପରେ ଗଭୀର ଧାରଣା ହେବା ବା ବିଶେଷ ଜ୍ଞାନ, ସେ ବିଷୟରେ ଗୋଟେ ବିଶେଷ ଜ୍ଞାନ ଆସିବା। କୌଣସି ବିଷୟ ଉପରେ ବିଶେଷ ଜ୍ଞାନକୁ କୁହାଯାଏ ବିଶେଷ ଜ୍ଞାନ ବା ବିଜ୍ଞାନ, ହେଲା। ବୁଝିପାରିଲ ପିଲାମାନେ? ତେବେ ତୁମେ ଯେଉଁ ଦୈନନ୍ଦିନ ଜୀବନରେ ତୁମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଘଟଣାବଳୀ ହେଉଛି ନା ନାହିଁ? ତୁମେ ସକାଳୁ ଉଠୁଛ, ନାଇଁ? ଦିନ ହେଉଛି, ରାତି ହେଉଛି, ବିଭିନ୍ନ ପ୍ରକାର ଘଟଣା ଘଟୁଛି ନା ନାହିଁ? ନାଇଁ? ତ ତୁମ ମନରେ ବିଭିନ୍ନ ପ୍ରଶ୍ନ ଆସୁଥିବ, ଆସେ ନା ନାହିଁ? ତୁମ ଚାରିପାଖରେ ଯେଉଁ ବିଭିନ୍ନ ଘଟଣା ଗୁଡ଼ିକ ଘଟୁଛି ତୁମ ପରିବେଶରେ, ବିଶେଷ ବିଷୟରେ ଜାଣିବାକୁ ତୁମ ମନରେ ଆଗ୍ରହ ସୃଷ୍ଟି ହେଇଛି, ନାଇଁ? ତେବେ ତୁମ ମନକୁ ସେହି ସବୁ ବିଷୟରେ ଜାଣିବାକୁ ଯେଉଁ ଆଗ୍ରହ ଆସେ, ହେଲା, ଯେଉଁ ଆଗ୍ରହ ଆସେ ଏବଂ ତା ବିଷୟରେ ଅଧିକ ଅନୁସନ୍ଧାନ କରିବା ପାଇଁ ଆଗ୍ରହ ଆସେ, ତାହା ହେଉଛି ଜିଜ୍ଞାସା। ତୁମ ମନରେ ଆଗ୍ରହ ଆସେ, ନାଇଁ? ତୁମ ଏଇଟା କାହିଁକି ହେଲା, ହଁ, ସେଟା କାହିଁକି କିପରି ହେଉଛି, ତୁମ ମନରେ ପ୍ରଶ୍ନ ଆସେ ନା ନାହିଁ? ଆସେ, ପ୍ରଶ୍ନ ଆସେ। ସେ ଯେଉଁ ତୁମ ମନରେ ଯେଉଁ ଆଗ୍ରହ ସୃଷ୍ଟି ହୋଇଥାଏ, ଅଧିକ ଜାଣିବା ପାଇଁ ଯେଉଁ ତୁମ ମନରେ ଉତ୍ସୁକତା ଆସେ, ଅନୁସନ୍ଧାନ କରିବା ପାଇଁ ଯେଉଁ ଆଗ୍ରହ ଆସେ, ତାହା ହେଉଛି ଜିଜ୍ଞାସା, ହେଲା। ତ ଜିଜ୍ଞାସା ଆସିଲେ କ'ଣ ହୁଏ? ଜିଜ୍ଞାସା ଆସିଲେ ତୁମ ମନରେ ନୂତନ ତଥ୍ୟ ଗୁଡ଼ିକ ଆବିଷ୍କାର ଏବଂ ଉଦ୍ଭାବନ କରିପାରିବ। ଜିଜ୍ଞାସା ଆସିଲେ କ'ଣ ହେବ? ତୁମ ମନରେ ଯେଉଁ ନୂତନ, ହଁ, ତଥ୍ୟ ଗୁଡ଼ିକ ଆବିଷ୍କାର କରିବାର, ଉଦ୍ଭାବନ କରିବାର ତୁମେ, ହେଲା, କରିପାରିବ। ଫଳରେ କ'ଣ ହେବ ନା ତୁମେ ନୂତନ ବିଷୟରେ ଜାଣିପାରିବ, ହେଲା। ତେବେ ନୂତନ ବିଷୟ ବିଜ୍ଞାନରେ ନୂତନ ନୂତନ ଗୁଡ଼ିକ ଜିନିଷ ଗୁଡ଼ିକ ଅଛି। ଆମେ ତ ଜାଣିଲା ବିଜ୍ଞାନ ମାନେ କ'ଣ? ବିଶେଷ ଜ୍ଞାନ, ବୁଝିପାରିଲ? ବିଜ୍ଞାନ ମାନେ କ'ଣ? ବିଶେଷ ଜ୍ଞାନ। ତେବେ ବିଜ୍ଞାନର ନୂତନ ନୂତନ ଜିନିଷ ଗୁଡ଼ାକ ଅଛି, ହେଲା। ତୁମ ଯେଉଁ ନୂତନ ପାଠ ଏଇଟା ବିଷୟ ଗୋଟେ ଅନ୍ତର୍ଭୁକ୍ତ ହେଲା ତୁମ ଷଷ୍ଠ ଶ୍ରେଣୀରେ ବିଜ୍ଞାନ। ତେବେ ତୁମେ ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ଗୁଡ଼ାକ ଜାଣିବ। ଫଳରେ ତୁମ ମନରେ ତୁମ ଯେଉଁ ଚାରିପାଖରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ତୁମ ଯେଉଁ ପ୍ରଶ୍ନଟା ଆସୁଛି କାହିଁକି ହେଉଛି, କିପରି ହେଉଛି, ତା ବିଷୟରେ ତୁମେ ଜାଣିପାରିବ, ହେଲା। ନୂଆ ନୂଆ ବିଷୟ ଜାଣିପାରିବ, ହେଲା। ଫଳରେ କ'ଣ ତୁମେ କ'ଣ ଜାଣିବ? ବିଶ୍ୱର ରହସ୍ୟ। ବିଶ୍ୱ କ'ଣ ନା ଆମର ପୃଥିବୀ କିପରି ସୃଷ୍ଟି ହେଲା, ହଁ, ଆମର ଯେଉଁ ଆକାଶରେ ତାରା ସୂର୍ଯ୍ୟ ଅଛି ଏପରି ମାନେ କିପରି ଚମକୁଛନ୍ତି, ସମୁଦ୍ରରେ ଭିତରେ କ'ଣ କ'ଣ ଅଛି, ବୁଝିପାରିଲ? ଦିନ କିପରି ହେଉଛି, ରାତି କିପରି ହେଉଛି, ହଁ, ଉନ୍ମୋଚନ କରିବା, ଏଇସବୁ ଘଟଣା ଗୁଡ଼ିକ ଉନ୍ମୋଚନ କରିବା ପାଇଁ, ଚିନ୍ତା କରିବା ପାଇଁ, ପର୍ଯ୍ୟବେକ୍ଷଣ କରିବା ଏବଂ ପରୀକ୍ଷା ନିରୀକ୍ଷା କରିବା ହେଉଛି, ଏହା ହେଉଛି ବିଜ୍ଞାନ, ହେଲା। ଏ ଯେଉଁ ସବୁ ଘଟଣା ଗୁଡ଼ିକ ହେଉଛି, ହେଲା, ତା ବିଷୟରେ ମାନେ କିପରି ହେଉଛି ତା ରହସ୍ୟକୁ ଜାଣିବା, ତା ବିଷୟରେ ଚିନ୍ତା କରିବା, ତା ବିଷୟରେ ପର୍ଯ୍ୟବେକ୍ଷଣ କରିବା, ହେଲା, ପରୀକ୍ଷା ନିରୀକ୍ଷା କରିବା, ଏହା ହେଉଛି ବିଜ୍ଞାନ। ତେବେ ଆମ ଚତୁଃପାର୍ଶ୍ୱରେ ଯେଉଁ ବିଭିନ୍ନ ଘଟଣା ଗୁଡ଼ିକ ଘଟୁଛି, କ'ଣ ଘଟୁଛି ସେ ବିଷୟରେ ଜିନିଷ ବିଜ୍ଞାନର ଅନ୍ତର୍ଗତ। ଯେପରି ଦିନ ରାତି ହେଉଛି, ହେଲା। ତାପରେ ତୁମେ କ'ଣ ଜଳ ଥଣ୍ଡା ହେଲେ ବରଫ ହେଇଯାଉଛି, ହେଉଛି ନା ନାହିଁ? ଜଳ ଥଣ୍ଡା ହେଲେ ବରଫ ହେଉଛି। ଏବଂ ସେ ଜଳକୁ ଯଦି ଆମେ ଗରମ କରିଦେବା, ପୁଣି କ'ଣ ହେଉଛି ନା ତାହା ବାଷ୍ପରେ ପରିଣତ ହେଇଯାଉଛି, ନୁହେଁ? ତୁମେ କ୍ଷୀର ବାହାରେ ଅଛି, କ୍ଷୀରରୁ ଦହି ସୃଷ୍ଟି ହେଉଛି ନା ନାହିଁ? ତେବେ ତୁମେ ଏସବୁ ବିଷୟରେ ତୁମକୁ ଜାଣିବା ପାଇଁ ଆଗ୍ରହ ଆସେ, କିପରି ହେଉଛି। ସୂର୍ଯ୍ୟ, ଆମେ ଯଦି ଆକାଶକୁ ଚାହିଁବା, ସେଠାରେ କ'ଣ ସୂର୍ଯ୍ୟ, ଚନ୍ଦ୍ର, ରାତିରେ ଆମେ ତାରା ଦେଖୁ ନା ନାହିଁ? ତେବେ ସୂର୍ଯ୍ୟ, ଆକାଶକୁ ଚାହିଁଲେ ସୂର୍ଯ୍ୟ, ଚନ୍ଦ୍ର, ତାରା କିପରି ଘୁରୁଛନ୍ତି, ତା ବିଷୟରେ ମଧ୍ୟ ଆମର ଜାଣିବାର ହେଲା, ଆମ ମନରେ ଆଗ୍ରହ ସୃଷ୍ଟି ହେଉଛି ନା ନାହିଁ? କି କାହା ମନରେ ଆଗ୍ରହ ସୃଷ୍ଟି ହୁଏ ନାହିଁ? ଆଗ୍ରହ ସମସ୍ତଙ୍କ ମନରେ ସୃଷ୍ଟି ହୁଏ ଯେ ଏହା କାହିଁକି ହେଉଛି, କିପରି ହେଉଛି, ହେଲା। ତାପରେ ତୁମେ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧୁଛ ନା ନାହିଁ? ପୋଷାକ ପିନ୍ଧୁଛ ତୁମେ। ଖରାଦିନ କ'ଣ, ଏବେ ଖରାଦିନରେ କ'ଣ ତୁମେ କଟନ୍ ଡ୍ରେସ୍ ପିନ୍ଧ ନା ନାହିଁ? କଟନ୍ ଡ୍ରେସ୍ ପିନ୍ଧ। ବର୍ଷା ଦିନରେ କ'ଣ ତୁମେ ରେନକୋଟ୍ ପିନ୍ଧୁଛ କି ନାହିଁ? ରେନକୋଟ୍ ପିନ୍ଧୁଛ। ତାପରେ ଆଉ କ'ଣ, ଶୀତ ଦିନେ ତୁମେ ଗରମ ପୋଷାକ ପିନ୍ଧୁଛ, ସ୍ୱେଟର୍ ପିନ୍ଧୁଛ, ବିଭିନ୍ନ ପ୍ରକାର ତୁମେ ବସ୍ତ୍ର ପିନ୍ଧୁଛ। ତେବେ ସେ ପୋଷାକ ଗୁଡ଼ିକ କେଉଁଠୁ ଆସୁଛି, ହେଲା? ମାଆ ମାନେ ବିଭିନ୍ନ ପ୍ରକାର ଶାଢ଼ୀ ପିନ୍ଧିଥାନ୍ତି, ପାଟ ପିନ୍ଧିଥାନ୍ତି, କଟନ୍ ଶାଢ଼ୀ ପିନ୍ଧିଥାନ୍ତି, ହେଲା। ତେବେ ସେ ତୁମେ ସବୁ ଶୁଣିଥିବ ସୂତା, ଟେରିକଟ୍, ଟେରିଲିନ୍, ଶୁଣିଛ ନା ନାହିଁ? ତେବେ ସେ କେତୋଟି କ'ଣ ହେଉଛି ନା ଆମେ ପ୍ରାଣୀ ଏବଂ ଉଦ୍ଭିଦରୁ କେତୋଟି ଆମର, ଆମେ ସେଇଟା ବି ମଧ୍ୟ ଆମେ ପଢ଼ିବା। ପୋଷାକ କିପରି ସୃଷ୍ଟି ହେଉଛି, ତନ୍ତୁ, ତାକୁ କ'ଣ ତନ୍ତୁ କୁହାଯାଏ, ହେଲା। ତନ୍ତୁରୁ ବସ୍ତ୍ର, ହେଲା, ତନ୍ତୁରୁ ବସ୍ତ୍ର। ତେବେ ସେ ତନ୍ତୁ କିପରି ସୃଷ୍ଟି ହେଉଛି, କେତୋଟି ପ୍ରାକୃତିକ ଅଛି, କେତୋଟି କୃତ୍ରିମ ଅଛି, ବୁଝିପାରିଲ ନା ପିଲାମାନେ? ତ ସେ ପ୍ରାକୃତିକ ତନ୍ତୁ କ'ଣ, କୃତ୍ରିମ ତନ୍ତୁ କ'ଣ, ସେ ବିଷୟରେ ଆମେ ମଧ୍ୟ ଏଇ ବିଜ୍ଞାନରେ ହିଁ ଜାଣିବା, ହେଲା। ତେବେ କେଉଁଟା ପ୍ରାକୃତିକ ଜିନିଷ, କୃତ୍ରିମ ଜିନିଷ, ଆମେ ଏସବୁ ବିଷୟ ଆମେ ବିଜ୍ଞାନରୁ ହିଁ ଜାଣିବା, ହେଲା। ତ ଆମେ ଯେଉଁ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁ, ତେବେ ଆମ ଯେଉଁ ବାହାରେ ଯେଉଁ ବିଭିନ୍ନ ପ୍ରକାର ଘଟଣାବଳୀ ଘଟିଯାଉଛି, ଚାରିପଟେ ଯେଉଁ ଆମେ ଯାହା ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ, ଏସବୁ ହେଉଛି ବିଜ୍ଞାନର ଅନ୍ତର୍ଗତ। ତେବେ ପିଲାମାନେ, ଆମେ ଯେଉଁ ଚାରିପାଖରେ ଆମେ ଯେଉଁ ବସ୍ତୁ ଗୁଡ଼ିକ ଆମେ ବ୍ୟବହାର କରୁଛୁ, ନାଇଁ? ଆମେ ବ୍ୟବହାର କରୁଛୁ, ଆମେ ବିଭିନ୍ନ ପ୍ରକାର ବସ୍ତ୍ର ମାନେ ବସ୍ତୁ ବ୍ୟବହାର କରୁଛୁ, ନାଇଁ? ଖରା ମାନେ ଆମେ ପଙ୍ଖାର ବ୍ୟବହାର କରୁଛୁ, ସମସ୍ତେ ପଙ୍ଖାର ବ୍ୟବହାର କରୁଛୁ। ପଙ୍ଖା କିପରି ସୃଷ୍ଟି ହେଲା, ପଙ୍ଖା କିପରି ବୁଲୁଛି, ହେଲା। ଆମେ ଏସିର ବ୍ୟବହାର କରୁଛୁ, ଏସି ଆଉ ଟିକେ ଥଣ୍ଡା ଲାଗେ, ଏସି କିପରି କାମ କରୁଛି। ଫ୍ରିଜ୍ ବ୍ୟବହାର କରୁଛୁ, ମୋଟର ସାଇକେଲ ବ୍ୟବହାର କରୁଛୁ। ଆମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ତୁମେ କିଏ ସାଇକେଲରେ ଆସୁଛ, କିଏ ଟେମ୍ପୋରେ ଆସୁଛ, କିଏ ମୋଟର ସାଇକେଲରେ ଆସୁଛ, ନାଇଁ? ତୁମେ ଆଉ ଟିକେ ଯଦି ଦୂରରେ ଗଲେ ଆମେ କାର୍ରେ ଯାଉଛୁ, ବସ୍ରେ ଯାଉଛୁ, ନୁହେଁ? ଆଉ ଟିକେ ଦୂର ଆମେ ଯେଉଁ ଅଲଗା ଦେଶକୁ ଯିବା, ଆମେ ଏରୋପ୍ଲେନ୍ରେ ଯାଉଛୁ। ତା କିପରି ଯାଉଛି, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମେ କିପରି ଯାଉଛୁ, ଆମେ ତା ବିଷୟରେ ବି ମଧ୍ୟ, ଉଡ଼ାଜାହାଜ କିପରି ଆକାଶରେ ବୁଲୁଛି। ଆମେ ଦେଖ, ପକ୍ଷୀ, ତୁମେ ଦେଖୁଛ ପକ୍ଷୀଟେ ଆକାଶରେ ଉଡ଼ୁଛି, ଉଡ଼ୁଛି ନା ନାହିଁ? ତୁମେ ସମସ୍ତେ ଦେଖିଛ ପକ୍ଷୀ ଆକାଶରେ ଉଡ଼େ। ତ ସେ ପକ୍ଷୀର ଆକାଶରେ ଉଡ଼ିବାକୁ ଦେଖିକରି କ'ଣ ଉଦ୍ଭାବନ ହେଲା ନା ଉଡ଼ାଜାହାଜର ସୃଷ୍ଟି ହେଲା, ନୁହେଁ? ତ ଏ ବିଷୟରେ ଆମେ ଗୋଟେ ନୁହଁ, ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁର ମଧ୍ୟ ସୃଷ୍ଟି ହେଇଥାଏ। ତେବେ ଏଇ ବିଷୟରେ ଆମ ମଧ୍ୟରେ ମନରେ ଆଗ୍ରହ ହେଉଛି, କିପରି ଚାଲୁଛି, କିପରି ହେଉଛି, ହେଲା। ଏସବୁ ଆମେ ସବୁ ଜାଣିବାକୁ ଆମେ ମନରେ ଆଗ୍ରହ ସୃଷ୍ଟି ହୁଏ ନା ନାହିଁ? ତେବେ ଆମେ ବିଭିନ୍ନ ପ୍ରକାର ବ୍ୟବହାର କରୁଛୁ। ଦେଖ, ଟେବୁଲ୍ ବ୍ୟବହାର କରୁଛୁ, ଚୌକି ବ୍ୟବହାର କରୁଛୁ, ନା? ତ ଏହା ମଧ୍ୟ କିପରି ତିଆରି ହେଉଛି? ଆଉ ଗୋଟେ ଆମେ କାଠ ଗଣ୍ଡିର ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛୁ, ହେଲା। ତ ସେଇଟା ହେଇଯିବ କ'ଣ, ସେ କୃତ୍ରିମ ବସ୍ତୁ ହେଇଯିବ, ଆମେ ସେଇଟା ନିଜେ ତିଆରି କରୁଛୁ। ପ୍ରାକୃତିକ ବସ୍ତୁ ଯଦି ଗଛ ହେଲା, ପ୍ରାକୃତିକ ଆଉ କୃତ୍ରିମ। ପ୍ରାକୃତିକ ବସ୍ତୁ କ'ଣ? ପ୍ରାକୃତିକ କ'ଣ? ଯେଉଁଟା ଆମ ପ୍ରକୃତିରୁ ସୃଷ୍ଟି ହେଇଛି, ଯେଉଁଟା ଭଗବାନ ସୃଷ୍ଟି କରିଛି, ଯାହା ଆପେ ଆପେ ସୃଷ୍ଟି ହେଇଛି। କ'ଣ? ପାହାଡ଼ ହେଲା, ନଦୀ ହେଲା, ଗଛ, ବୁଝିପାରିଲ କି? ମାଟି, ଏଇଟା ହେଲା ସବୁ କ'ଣ ପ୍ରାକୃତିକ ବସ୍ତୁ। ତାକୁ ନେଇକରି ପୁଣି ନୂତନ ବସ୍ତୁ ସୃଷ୍ଟି କରାହେଉଛି। ଗଛରୁ ଆମେ ବିଭିନ୍ନ ପ୍ରକାର ବ୍ୟବହାର ଜିନିଷ, ଟେବୁଲ୍, ଚୌକି ଆମେ ବ୍ୟବହାର କରିପାରୁଛୁ, କରୁଛୁ ନା ନାହିଁ? ମାଟି ହେଉଛି ପ୍ରାକୃତିକ, କିନ୍ତୁ ମାଟିରୁ ଆମେ ବିଭିନ୍ନ ପ୍ରକାର କଣ୍ଢେଇ ହେଲା, ମାଠିଆ ହେଲା, ଆମେ ସବୁ ଏଇଟା ସବୁ ବ୍ୟବହାର କରୁଛୁ। ଖଣି ଭିତରେ ଖଣିଜ ବସ୍ତୁ ଆମେ ଲୁହା, ଲୁହା, ସୁନା, ରୂପା, ଏଇଟା ସବୁ କ'ଣ? ଖଣିଜ ବସ୍ତୁ, ଏଇଟା ସବୁ ପ୍ରାକୃତିକ। କିନ୍ତୁ ସେଇଥିରୁ ଆମେ ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର କରୁଛୁ। ସୁନାରୁ ଆମେ ବିଭିନ୍ନ ପ୍ରକାର ଅଳଙ୍କାର ତିଆରି ହେଉଛି, ଲୁହାରୁ ବିଭିନ୍ନ ପ୍ରକାର ଆମ ଦୈନନ୍ଦିନ ବ୍ୟବହାର ଜିନିଷ ତିଆରି ହେଉଛି। ତ ସେ ବିଜ୍ଞାନ ଦ୍ୱାରା ହିଁ ତାହା ସମ୍ଭବ ହେଉଛି। ପ୍ରାକୃତିକ ଜିନିଷରୁ ବିଭିନ୍ନ ଆମେ କୃତ୍ରିମ ଜିନିଷ ଆମେ ତିଆରି କରିପାରୁଛୁ। ତ ପ୍ରାକୃତିକ ଜିନିଷ ଯେଉଁଟା ପ୍ରକୃତିରେ ସୃଷ୍ଟି ହେଲା, ଯେଉଁଟା ଆପେ ଆପେ ସୃଷ୍ଟି ହେଲା। କୃତ୍ରିମ କେଉଁଟା? ଯେଉଁଟା ମଣିଷ ତିଆରି କଲା। ତ ତାହା ମଧ୍ୟ ବିଜ୍ଞାନର ଅନ୍ତର୍ଗତ। ବୁଝି ହେଉଛି ପିଲାମାନେ? ତେବେ ଏହିସବୁ ହେଉଛି ସବୁ ବିଜ୍ଞାନର ଅବଦାନ। ଆବିଷ୍କାର ଏବଂ ଉଦ୍ଭାବନର ଅନ୍ତ ନଥାଏ। ହଁ, ତାହା କେବେ ମାନେ ଉଦ୍ଭାବନ ଏବଂ କ'ଣ ଆବିଷ୍କାରର ଅନ୍ତ ନଥାଏ, ତାହା କେବେ ବନ୍ଦ ହୁଏ ନା ଆମ ମନ। କାହିଁକି ନା ମାନବ ସମାଜ, ଆମ ମନରେ ବିଭିନ୍ନ ସବୁବେଳେ ଉତ୍ସୁକତା ଆସୁଥାଏ ଯେ ଏହା କିପରି ହେଉଛି, କାହିଁକି ହେଉଛି। ଆମର ଯଦି କିଛି ଗୋଟେ ଆମେ ଅସୁବିଧାଟେ ପାଇଲା, ତ ଆମେ ଗୋଟେ ନୂଆ ନୂଆ ଜିନିଷଟେ ଆମେ ତିଆରି କରିବା। ହଁ, ପଙ୍ଖା କିପରି, ସେଟା ଆମକୁ ଗରମ ଲାଗିଲା ନା, ଗରମରୁ ଆମେ କିପରି କ'ଣ ଆମକୁ ଉଦ୍ଧାର ପାଇବା, ସେଥିପାଇଁ ପଙ୍ଖା ସୃଷ୍ଟି ହେଲା। ଆମକୁ ଅସୁବିଧା ହେଲା, ତେଣୁ ପଙ୍ଖା ସୃଷ୍ଟି ହେଲା। ହଁ, ପଙ୍ଖାରୁ ପୁଣି ଏସି, କୁଲର୍ ହେଲା, ତାପରେ ଆଉ ଟିକେ ଏସି ହେଲା, ନାଇଁ? ତେବେ ତା କେତେବେଳେ ଅନ୍ତ ନଥାଏ। ଆଗରୁ କ'ଣ ହେଉଥିଲା ନା ଗୋଟେ ଆମେ ସମସ୍ତେ ଏବେ ମୋବାଇଲ, ସ୍ମାର୍ଟଫୋନ୍ ବ୍ୟବହାର କରୁଛୁ। ଆଗରୁ ସେ ସ୍ମାର୍ଟଫୋନ୍ ଥିଲା କି? ସ୍ମାର୍ଟଫୋନ୍ ନଥିଲା। ଆଗରୁ ମୋବାଇଲ ଫୋନ୍ ବି ନଥିଲା, ଟେଲିଫୋନ୍। ହଁ, ପ୍ରଥମେ ଟେଲିଫୋନ୍ ଗୋଟେ ମାନେ ଦୂରରେ ଯିଏ ଥିବ, ତାକୁ ଆମେ ଟେଲିଫୋନ୍ ଦ୍ୱାରା, ହଁ, ଗୋଟେ ଲମ୍ବା ତାର କେବଲ୍ କନେକ୍ସନ୍ ହେଇକି ନଥାଏ, ହେଲା। ଟେଲିଫୋନ୍ର ବ୍ୟବହାର ପ୍ରଥମେ ସୃଷ୍ଟି ହେଲା। ତା ଆଗରୁ ମଧ୍ୟ ତାହା ବି ନଥିଲା। ହଁ, ଚିଠିପତ୍ର ଦ୍ୱାରା ସମସ୍ତେ ସମସ୍ତଙ୍କ ସାଙ୍ଗରେ ଚିଠିପତ୍ର ଦ୍ୱାରା କନେକ୍ସନ୍ ହେଉଥିଲେ, ଯୋଗାଯୋଗ କରୁଥିଲେ। କିନ୍ତୁ ସେତେବେଳେ ତ ଟେଲିଫୋନ୍ ବି ନଥିଲା। ଧୀରେ ଧୀରେ ଟେଲିଫୋନ୍ର ଆସିଲା, ତାପରେ କିପ୍ୟାଡ଼ ମୋବାଇଲ ଆସିଲା, ତାପରେ ସ୍ମାର୍ଟଫୋନ୍ ଆସିଲା। ଆଉ ଏବେ କ'ଣ 2G, 4G, 5G, ଏହିପରି ଭାବରେ ହେଲା, ଧୀରେ ଧୀରେ ଅଧିକ ଉନ୍ନତ ହେଉଛି। ତେବେ ତାର ମାନେ ଅନ୍ତ ହେଉଛି କି? ଅନ୍ତ ହେଉନାହିଁ। ଉଦ୍ଭାବନର ହେଲା କିମ୍ବା ଆବିଷ୍କାରର ଅନ୍ତ ନଥାଏ। ପୂର୍ବ କାଳରେ, ହଁ, ଆଗରୁ କିପରି, ଆଉ ଏବେ ଆମେ ଯେପରି ଭାବରେ ଆମେ ରହୁଛୁ, ଆଗରୁ ସେପରି ଭାବରେ ରହୁଥିଲେ? ତୁମେ ଇତିହାସରେ ପଢ଼ିଥିବ, ଆଦିମ ଯୁଗରେ, ଆଦିମ କାଳରେ କିପରି ହେଲା ମଣିଷମାନେ ରହୁଥିଲେ। ଆଦି ମାନବ ଥିଲେ, ହେଲା। ଧୀରେ ଧୀରେ ବିବର୍ତ୍ତନ ହୋଇକରି ମଣିଷ ହେଲେ। ତେବେ ସେ ଆଦି ମାନବ ସମୟରେ କ'ଣ ସେମାନେ ପଙ୍ଖାର ବ୍ୟବହାର ଜାଣିଥିଲେ ନା ଗ୍ୟାସ୍ର ବ୍ୟବହାର ଜାଣିଥିଲେ ନା? ସେମାନେ କିଛି ବି ଜାଣିନଥିଲେ। ତ ଧୀରେ ଧୀରେ ଯେତେବେଳେ ତାଙ୍କର ଆବଶ୍ୟକତାଟା ଆସିଲା, ସେମାନେ ଧୀରେ ଧୀରେ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କଲେ। ଚକର ବ୍ୟବହାର ବିଲକୁଲ ଜାଣିନଥିଲେ, ହେଲା। ସେମାନେ କଞ୍ଚା ମାଂସ ଖାଉଥିଲେ, ନିଆଁର ବ୍ୟବହାର ବିଲକୁଲ ଜାଣିନଥିଲେ। ଧୀରେ ଧୀରେ ନିଆଁର ବ୍ୟବହାର ଜାଣିଲେ ସେମାନେ, ପୋଡ଼ିକି ଖାଇଲେ, ତାପରେ ରାନ୍ଧିକି ଖାଇଲେ, ହେଲା। ଚକର ବ୍ୟବହାର ଜାଣିନଥିଲେ। କାଠ ଗଣ୍ଡିକୁ ସେମାନେ ଚକ ଭାବରେ ବ୍ୟବହାର କରୁଥିଲେ। ଧୀରେ ଧୀରେ ଚକ ତିଆରି କଲେ, ତାପରେ ଗାଡ଼ି ମଟର ତିଆରି ହେଲା। ଏହିପରି ଭାବରେ ହେଲା ନୂତନ ନୂତନ ଜିନିଷ ଆବିଷ୍କାର ହେଉଛି ଏବଂ ଉଦ୍ଭାବନ ହେଉଛି। ହଁ, ତେବେ ତୁମେ ମାନେ ଏଇଟା ସବୁ ବୁଝିପାରୁଛ ନା ପିଲାମାନେ? ହେଲା, ତେବେ ଆମେ ଯେଉଁ ଖାଦ୍ୟ ଖାଉଛୁ, ହେଲା, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ ନା? ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ। ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛୁ, ସ୍ନେହସାର ଜାତୀୟ ଖାଦ୍ୟ ଖାଉଛୁ, ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉଛୁ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ। କିଏ ନନଭେଜ୍ ଖାଏ ନାହିଁ, ହେଲା, ମାଛ ମାଂସ କିଏ ଖାଏ ନାହିଁ, ହେଲା। ତାର ସେଥିରେ ଯେଉଁ ପ୍ରୋଟିନ୍ ମିଳିବା କଥା ମିଳେ ନାହିଁ। ତେଣୁ ସେ କ'ଣ ଡାଲି ଏବଂ କ୍ଷୀର ଦ୍ୱାରା ତାର ଭରଣ ପୋଷଣ ମାନେ ହେଇଥାଏ। ତାର ମାନେ ଯେଉଁମାନେ ନନଭେଜ୍ ଖାଇବେ ନାହିଁ, ସେମାନେ ତାର ସବଷ୍ଟିଟ୍ୟୁଟ୍ କ'ଣ? କ୍ଷୀର। ବୁଝିଲେ କି ନାହିଁ? ତେବେ ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଖାଉଛୁ। ସେ ଖାଦ୍ୟର କେଉଁ ପ୍ରକାର କାହାକୁ, କେଉଁ ଖାଦ୍ୟରେ କି ପ୍ରକାର ଶକ୍ତି ମିଳିଥାଏ, ହେଲା, କ'ଣ ମିଳିଥାଏ, କେଉଁ ପ୍ରକାର ଭିଟାମିନ୍ ମିଳିଥାଏ, ଭିଟାମିନ୍ କେତେ ପ୍ରକାର ଅଛି, ଆମେ ସବୁ ହେଉଛି ଏସବୁ ବିଜ୍ଞାନର ଅନ୍ତର୍ଗତ। ବୁଝିହେଲା? ତେବେ ଆମ ଯେଉଁ ବଞ୍ଚିବା ପାଇଁ ଆମକୁ କ'ଣ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଦରକାର। ଆମେ ବିଭିନ୍ନ ପ୍ରକାର ଘରେ ରହୁଛୁ। କିଏ କୁଡ଼ିଆ ଘରେ ରହିଲା, କିଏ ଡବଲ୍ ଷ୍ଟୋରୀରେ ରହିଲା, ବିଭିନ୍ନ ପ୍ରକାର ଆମେ ଘରମାନଙ୍କରେ ରହୁଛୁ। ଏବଂ ସେଇ ଘରେ ଆମେ ବିଭିନ୍ନ ପ୍ରକାର ପଦାର୍ଥର ବ୍ୟବହାର କରିପାରୁଛୁ, କରୁଛୁ ନା ନାହିଁ? ହେଁ, ତ ଆମେ କ'ଣ ଲୁହାର, ଦେଖ, ଆମେ ଯେଉଁ ପଦାର୍ଥ ଅଛି, କ'ଣ ଲୁହା ଅଛି ନାଇଁ, ଧାତୁ, ହେଲା। ଧାତୁ କେଉଁଟା ଧାତୁ, କେଉଁଟା ଅଧାତୁ, ହେଲା? ଧାତୁରେ କ'ଣ କ'ଣ ଯିବ ନା ଲୁହା, ସୁନା, ରୂପା, କୋବାଲ୍ଟ, ନିକେଲ, ଏସବୁ ସବୁ ଧାତୁରେ ଯିବ, ହେଲା। ଅଧାତୁ କ'ଣ? ଯେଉଁଟା ଧାତୁ ନୁହେଁ, କ'ଣ ଆମର ଯେଉଁ ରହିଲା ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍, ହେଲା, କାଠ। ବୁଝିପାରିଲ କି ନାହିଁ? ଏସବୁ ଆମର ଅଧାତୁରେ ଯିବ। ତେବେ ଧାତୁର ଗୁଣ ଅଲଗା ରହିଛି, ଅଧାତୁର ଗୁଣ ଅଲଗା ରହିଛି। ତୁମେ ଏଇ ସବୁ ଜିନିଷ ତୁମେ ବିଜ୍ଞାନରେ ହିଁ ଜାଣିପାରିବ, ହେଲା। ତେବେ ଆମର ଯେଉଁ ଗ୍ରହ ନକ୍ଷତ୍ର ନାଇଁ, ଆମର ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି। ପୃଥିବୀ ହେଲା ଗ୍ରହ ହେଲା। ସୂର୍ଯ୍ୟ ଚାରିପଟେ ତା'ର ଗ୍ରହ ଏବଂ ଉପଗ୍ରହ ଗୁଡ଼ିକ ବୁଲିଥାନ୍ତି ଏବଂ ସେ ମଧ୍ୟରୁ ପୃଥିବୀ ମଧ୍ୟ ଏକ ଗ୍ରହ, ଯାହାକି ସୂର୍ଯ୍ୟ ଚାରିପଟେ ବୁଲିଥାଏ। ସେ ଗ୍ରହ ମଧ୍ୟରେ ଆମେ କେଉଁ ଗ୍ରହରେ ବାସ କରୁଛୁ? ଆମର ଘର କ'ଣ? କେଉଁ ଗ୍ରହ? ପୃଥିବୀ ହେଲା। ତେବେ ଆମେ ପୃଥିବୀ ବିଷୟରେ ଆମେ ବିଭିନ୍ନ ପ୍ରକାର ଆମେ ଜାଣିବା। ପୃଥିବୀ କିପରି ସୃଷ୍ଟି ହେଇଛି, ପୃଥିବୀରେ କ'ଣ କ'ଣ ଅଛି ହେଲା, ଆମେ ତାର ଚାରିପାଖରେ କ'ଣ ଅଛି, ଆମେ ସବୁ ଜାଣିବା। ତେବେ ଯେହେତୁ ପୃଥିବୀ ଗୋଟେ ଏକମାତ୍ର ଗ୍ରହ ଯେଉଁଠାରେ ଜୀବ ବାସ କରନ୍ତି, ଆଉ ଅଲଗା କୌଣସି ଗ୍ରହରେ ମଧ୍ୟ ଜୀବ ବାସ କରନ୍ତି ନାହିଁ। ତେଣୁ ଯଦି ପୃଥିବୀକୁ ସୁରକ୍ଷା ଦେବା, ପୃଥିବୀକୁ ଠିକ୍ସେ ରଖିବା ହେଉଛି ଆମର ଦାୟିତ୍ୱ ହେଲା। ତେବେ ଆମେ ପୃଥିବୀକୁ ସୁରକ୍ଷିତ କରିବା ହେଉଛି ଆମର ଦାୟିତ୍ୱ। ତେଣୁ ଆମେ ପୃଥିବୀକୁ ଆମେ ସୁରକ୍ଷିତ କରିବା ଉଚିତ। କିପରି ଭାବରେ ନା ଆମେ ପରିବେଶ ପ୍ରଦୂଷଣ କରିବା ନାହିଁ, ଗଛ କାଟିବା ନାହିଁ, ଜଳର ସଦୁପଯୋଗ କରିବା। ଏହିପରି ଭାବରେ ଆମେ ପୃଥିବୀକୁ ସୁରକ୍ଷିତ ଭାବରେ ରଖିପାରିବା। ତେବେ ପୃଥିବୀରେ ବିଭିନ୍ନ ଜୀବ ବାସ କରନ୍ତି, ବିଭିନ୍ନ ପ୍ରକାର ଜୀବ ବାସ କରନ୍ତି। ଉଦ୍ଭିଦ, ପ୍ରାଣୀ, କୀଟ ପତଙ୍ଗ, ଏହିପରି ଭାବରେ ବିଭିନ୍ନ ଜିନିଷ, ମାନେ ପ୍ରାଣୀ, ଉଦ୍ଭିଦ, ଏହିପରି ଜୀବ ବାସ କରନ୍ତି। ଛୋଟ ଜୀବ, ବଡ଼ ଜୀବ ହେଲା, ବୁଝିପାରିଲ ନା? କେଉଁଟା ଜଳରେ ରୁହନ୍ତି, କେଉଁଟା ଗଛରେ ରୁହନ୍ତି, କେଉଁଟା ଆକାଶରେ ଉଡ଼ନ୍ତି, କେଉଁଟା ମାଟି ତଳେ ରୁହନ୍ତି, କେଉଁଟା ମାଟିରେ ରହନ୍ତି ହେଲା। ସରୀସୃପ, ସ୍ତନ୍ୟପାୟୀ, ଏହିପରି ଭାବରେ ବହୁତ ପ୍ରକାର ଜୀବ ବାସ କରନ୍ତି ହେଲା। ଉଦ୍ଭିଦମାନେ କେଉଁଟା ବଡ଼ ଗଛ, କେଉଁଟା ଛୋଟ ଗଛ ହେଲା। ଜୀବମାନଙ୍କର ପ୍ରାଣୀ ଭିତରେ କେଉଁଟା ମାଂସାଶୀ ହେଲା, କେଉଁ ପ୍ରାଣୀ ମାଂସାଶୀ, କେଉଁଟା ତୃଣଭୋଜୀ, କେଉଁଟା ଉଭୟ ମାଂସାଶୀ ଏବଂ ତୃଣଭୋଜୀ। ପ୍ରାଣୀମାନେ ମଧ୍ୟ ବିଭିନ୍ନ ପ୍ରକାର। ହଁ, ଏହିପରି ଭାବରେ ବିଭିନ୍ନ ପ୍ରକାର ଆମେ ସେଇ ସବୁ ବିଷୟରେ ଆମେ ଜାଣିବା। ଏଇ ବିଜ୍ଞାନରେ ହିଁ ଆମେ ସବୁ କଥା ସେ ଜାଣିପାରିବା। ବିଭିନ୍ନ ପ୍ରକାର ଜୀବନ ପୃଥିବୀରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପରିବେଶରେ ରହନ୍ତି। ବିଭିନ୍ନ ପରିବେଶ ଦେଖ ତୁମେ, ଆମର ଯେଉଁ ବିଭିନ୍ନ କେଉଁ ଜାଗାରେ ବରଫ ଥାଏ, କେଉଁଠି ମରୁଭୂମି ଥାଏ ନା ନାଇଁ? କେଉଁଠି ଜଙ୍ଗଲ ଥାଏ। ଜଙ୍ଗଲରେ କିଏ କିଏ ବାସ କରେ? ତୁମେ ଆଗରୁ ପଢ଼ିଥିବ। ଜଙ୍ଗଲରେ କ'ଣ ବାଘ, ଭାଲୁ, ହାତୀ ଏଇଟା ସବୁ ବାସ କରନ୍ତି। ମରୁଭୂମିରେ କିଏ ବାସ କରେ? ମରୁଭୂମିରେ କିଏ? ଓଟ ପକ୍ଷୀ ହେଲା। ସେଠି ଖଜୁରୀ ଗଛ, କଣ୍ଟା ଜାତୀୟ ଗଛ, ସିଜୁ ଗଛ ଏଇଟା ସବୁ ହୁଏ ହେଲା। ପାଣି ଭିତରେ କିଏ ବାସ କରେ? ମାଛମାନେ ସବୁ ବାସ କରନ୍ତି। ତ ବିଭିନ୍ନ ପରିବେଶରେ ବିଭିନ୍ନ ପ୍ରକାର ଜୀବ ବାସ କରନ୍ତି। ତେବେ ତୁମେମାନେ ଲକ୍ଷ୍ୟ କରିଥିବ, ମଞ୍ଜିରୁ ମଧ୍ୟ ଗଛ ହେଉଛି। ଲକ୍ଷ୍ୟ କରିଛ? ହଁ, କେବେ ଗଛ ଲଗେଇଛ କି? ହଁ, ମଞ୍ଜି ଯଦି ଆମେ ମାଟିରେ ପୋତିଦେବା, ସେଥିରେ ଯଦି ଆମେ କ'ଣ ପାଣି ଟିକେ ଟିକେ ଦେବା, ସେ ମଞ୍ଜିରୁ ଗଜା ହେବ। ଗଜାରା ପୁଣି ସେ ଛୋଟ ଛୋଟ ପତ୍ର କଅଁଳିବ ଆଉ ସେ ପତ୍ରରୁ ହିଁ କ'ଣ ହେବ ନା ଗଛ, ଛୋଟ ଗଛ ସୃଷ୍ଟି ହେବ। ଛୋଟ ଗଛରୁ ବଡ଼ ଗଛ ସୃଷ୍ଟି ହେଇଥାଏ ହେଲା। ଆମ୍ବ ଆମେ ଖାଇକିରି ଆମେ ଆମ୍ବ ଟାକୁଆ ପକାଇ ଦେଉଛୁ। ସେଥିରୁ ପୁଣି ବର୍ଷା ଦିନ ଦେଖିବ, ସେ ଆମ୍ବ ଟାକୁଆରୁ କ'ଣ ହେଇଥାଏ ନା ଗଛ ସୃଷ୍ଟି ହେଇଥାଏ। ହଁ, ସମ୍ବାଳୁଆ ପୋକ ଦେଖିଛ ନା? ସେ ସମ୍ବାଳୁଆ ପୋକରୁ କ'ଣ ହେଇଥାଏ? ପ୍ରଜାପତିର ସୃଷ୍ଟି ହେଇଥାଏ ହେଲା। ତ ତୁମେ ଏସବୁ ଲକ୍ଷ୍ୟ କରିଥିବ ଏବଂ ତୁମ ମନରେ ଆଗ୍ରହ ସୃଷ୍ଟି ହେଉଥିବ ଯେ ଏହା କିପରି ହେଉଛି ହେଲା। ଖରା ଦିନରେ ଖରା ହେଉଛି, ବର୍ଷା ଦିନରେ ବର୍ଷା ହେଉଛି ହେଲା। ବର୍ଷା ଦିନରେ ଜଳସ୍ତର ବଢ଼ି ପୋଖରୀ, ନଦୀ ସବୁ ପୂର୍ଣ୍ଣ ହେଇଯାଉଛି। ତେବେ ତୁମ ମନରେ ପ୍ରଶ୍ନ ଆସୁଛି, ଏହା କିପରି ହେଉଛି? ବର୍ଷା କାହିଁକି ହେଉଛି? କିପରି ହେଉଛି? ବର୍ଷା କିପରି ହେଉଛି ନା ଖରାଦିନ ସୂର୍ଯ୍ୟଙ୍କର ଉତ୍ତାପରେ ସମୁଦ୍ରର ନଦୀ ଜଳ ଓ ଜଳ ଗରମ ହୋଇ ବାଷ୍ପରେ ପରିଣତ ହୁଏ ହେଲା ଏବଂ ଉପରକୁ ଚାଲିଯାଏ ଏବଂ ଉପରେ ତାହା ଥଣ୍ଡା ହୋଇ ପୁଣି ଜଳ ବୁନ୍ଦା ହେଇକିରି ତଳକୁ ଚାଲି ଆସେ। ଏହାକୁ ବର୍ଷା କୁହାଯାଏ ହେଲା। ତ ସେ ଯେଉଁ ପାଣି ଗରମ ହେଇକିରି, ହଁ, ଉପରକୁ ଗଲା, ଉପରେ ବାଷ୍ପ ହେଇକରି ଉପରକୁ ଗଲା, ସେଠାରୁ ଉପରେ ପୁଣି ଥଣ୍ଡା ହେଇଗଲା। ସେ ଥଣ୍ଡା ହେଇକିରି ପୁଣି ତାହା ଓଜନ ହେଇକିରି ଜଳବୁନ୍ଦା ହେଇଗଲା ପରେ ଓଜନ ହେଲା ଫଳରେ କ'ଣ ହେଲା ନା ତଳକୁ ଖସି ଆସିଲା। ତ ଏଇ ଯେଉଁ ପ୍ରକ୍ରିୟା, ଜଳ ଉପରକୁ ଗଲା, ପୁଣି ଉପରେ ବାଷ୍ପ ହେଲା, ଉପରେ ଜଳ କଣା ସୃଷ୍ଟି ହେଇକରି ପୁଣି ଯେଉଁ ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଚାଲି ଆସିଲା। ତେବେ ଏହି ପ୍ରକ୍ରିୟାକୁ କୁହାଯାଏ କ'ଣ? ଜଳଚକ୍ର। ଆଉ କ'ଣ? ତୁମେ ଯେଉଁ ଆମେ ବିଭିନ୍ନ ପ୍ରକାର ବ୍ୟବହାର କରୁଛୁ, କାଗଜ ବ୍ୟବହାର କରୁଛୁ, ଧାତୁ ନିର୍ମିତ ବ୍ୟବହାର କରୁଛୁ, ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରୁଛୁ ହେଲା, ବିଭିନ୍ନ ପ୍ରକାର ଆମେ ଜିନିଷ ବ୍ୟବହାର କରୁଛୁ। ତ ଏହା କିପରି ସୃଷ୍ଟି ହେଲା? କାହିଁକି, ମାନେ ଆମେ କିପରି ତାକୁ ବ୍ୟବହାର କରିପାରିବା? ଆମେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛୁ ନାଇଁ? ଆମେ କପ୍, କ୍ଷୀର ପିଉଥିବା କପ୍ ବ୍ୟବହାର କରୁଛୁ। ଏପରି ବିଭିନ୍ନ ପ୍ରକାର ଆମେ ଜିନିଷ ବ୍ୟବହାର କରୁଛୁ। ତ ଏହା କିପରି ସୃଷ୍ଟି ହେଲା? ଏହା କାହିଁକି ସୃଷ୍ଟି ହେଲା? ଆମର ତାଙ୍କର ବ୍ୟବହାର କିପରି କରିପାରିବା? ଏସବୁ ହେଉଛି। ବିଜ୍ଞାନର ଅନ୍ତର୍ଗତ। ହଁ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରକୁ ଆମେ ଦେଖି ଆମ ମନରେ ପ୍ରଶ୍ନ ଆସୁଛି ଯାହା କିପରି ଚମକୁଛି, ହେଲା? ତ ଆମ ମନରେ ଯେଉଁ ବିଭିନ୍ନ ପ୍ରଶ୍ନ ଆସୁଛି, ହେଲା, ଏସବୁ ବିଜ୍ଞାନର ଅନ୍ତର୍ଗତ। ତେବେ ବୈଜ୍ଞାନିକମାନେ କୌଣସି ସମସ୍ୟାର ସମାଧାନ କିମ୍ବା ନୂତନ ଜିନିଷ ଆବିଷ୍କାର ପାଇଁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରନ୍ତି। ସେମାନେ ବୈଜ୍ଞାନିକ ଭଳି କାମ କରି ସେମାନଙ୍କ କରିଥାନ୍ତି। ତେଣୁ ସେମାନଙ୍କୁ କୁହାଯାଏ ବୈଜ୍ଞାନିକ, ବୁଝିଲା? ତେବେ ସେମାନଙ୍କୁ କୁହାଯାଏ କ'ଣ? ଯେଉଁମାନେ ବିଭିନ୍ନ ଅନୁସନ୍ଧାନ କରିଥାନ୍ତି, ତାଙ୍କୁ କ'ଣ କୁହାଯାଏ? ବୈଜ୍ଞାନିକ କୁହାଯାଏ। ଆଚ୍ଛା ପିଲାମାନେ, ତୁମେ କେତେଟା ବୈଜ୍ଞାନିକ ନାମ କହିପାରିବ? ଆଇନଷ୍ଟାଇନ୍, ହେଲା, ନ୍ୟୁଟନ୍, ବୁଝିହେଲା କି ନାହିଁ? ମାନେ ହେଉଛି ସବୁ ବୈଜ୍ଞାନିକ। ତେବେ ଆଚ୍ଛା କହିଲ ପିଲାମାନେ, ତୁମକୁ କ'ଣ ଭଲ ଲାଗେ? ଖେଳିବାକୁ, ନୁହେଁ? ତୁମକୁ ଖେଳିବାକୁ ଭଲ ଲାଗେ, ସାଙ୍ଗମାନଙ୍କ ସହିତ ବୁଲିବାକୁ ଭଲ ଲାଗେ, ବର୍ଷାରେ ଭିଜିବାକୁ ଭଲ ଲାଗେ, ନୁହେଁ? ତେ ତୁମକୁ ଯେଉଁ ଏସବୁ ଯେଉଁ ଜିନିଷକୁ ଭଲ ଲାଗେ, ସେସବୁ ଜିନିଷକୁ ତୁମେ ଉପଭୋଗ କର, ନୁହେଁ? ତୁମକୁ ସେଗୁଟା ଭଲ ଲାଗେ, ତୁମେ ଉପଭୋଗ କର। ତେବେ ତୁମ ବୈଜ୍ଞାନିକ ଯାତ୍ରାକୁ ମଧ୍ୟ ଆମେ ଉପଭୋଗ କରିବା, ହେଲା? ତୁମ ବୈଜ୍ଞାନିକ ଯାତ୍ରାକୁ ମଧ୍ୟ ଉପଭୋଗ କରିବ ଏବଂ ଆମ ପୃଥିବୀର ଆଶ୍ଚର୍ଯ୍ୟଜନକ ଯେଉଁ ବିଷୟରେ ରହିଛି, ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ ଜିନିଷ ରହିଛି, ସେ ବିଷୟରେ ଚିନ୍ତା କରିବ ଏବଂ ପ୍ରଶ୍ନ କରିବ। ଫଳରେ, ହେଲା, ତେବେ କ'ଣ ହେବ ନା ତୁମେ ମଧ୍ୟ ଗୋଟେ ବୈଜ୍ଞାନିକ ହେଇପାରିବ। ତେବେ ତୁମକୁ ଏହି ଚମତ୍କାର ବୈଜ୍ଞାନିକ ବିଜ୍ଞାନ ଜଗତକୁ ତୁମ ସମସ୍ତଙ୍କୁ ସ୍ୱାଗତ। ତେବେ ଆମେ ପୁଣି ଏହି ବିଜ୍ଞାନର ବିଭିନ୍ନ ଚମତ୍କାର ବିଷୟରେ, ବିଭିନ୍ନ ଜିନିଷ ବିଷୟରେ ଆମେ ଜାଣିବା, ଆଗ୍ରହ ବିଷୟରେ ଆମେ ଜାଣିବା। ତେବେ ପିଲାମାନେ, ତୁମେ ତ ବିଜ୍ଞାନ ବିଷୟରେ କିଛି ଜାଣିପାରିଲ, ହେଲା? ତେବେ ବିଜ୍ଞାନର କିପରି ଆମକୁ ନୂଆ ନୂଆ ତଥ୍ୟ ଯୋଗାଇଥାଏ, ହେଲା, ତୁମେ ତ ଜାଣିପାରିଲା। ତେବେ ପରବର୍ତ୍ତୀ କ୍ଲାସ୍ରେ ଆମେ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ଗୁଡ଼ାକ ଆମେ ନେଇକରି ଆସିବା ଏବଂ ନୂଆ ନୂଆ ପାଠ ଗୁଡ଼ିକ ଆମେ ପଢ଼ିବା। ତେବେ ତୁମେ ମାନେ ମୋ ସହିତ ଯୋଡ଼। ତୁମେ ଭଲ କରି ଏଇ କ୍ଲାସ୍ମାନଙ୍କୁ ସବୁ ଦେଖ, ଆଉ ଯଦି ଭଲ ଲାଗୁଛି ତେବେ ତୁମ ସାଙ୍ଗମାନଙ୍କୁ ମଧ୍ୟ ଦେଖେଇବ। ଫଳରେ ତୁମେ ନୂଆ ନୂଆ କଥା ସବୁ ଜାଣିପାରିବ, ହେଲା ପିଲାମାନେ? ଆଜିର କ୍ଲାସ୍ ତ ସରିଲା। ତେବେ ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଆମେ ନୂଆ ନୂଆ ଜିନିଷ ସବୁ ନେଇକରି ଆସିବା, ହେଲା ପିଲାମାନେ? ଆଜି ପାଇଁ ଏତିକି। ତୁମେ ପୁଣି ମୋର ନେକ୍ସଟ କ୍ଲାସ୍କୁ ଜଏନ୍ କରିବ। ଆଜି ପାଇଁ ଏତିକି, ନମସ୍କାର।